ଖାଇଥିଲି ହେ ମୋ ଜଣେ ବସିଥିଲେ ନା ସେ ଦିଥର ଖଇଦେଲେ ନା ନା ମୁଁ ଆଉ ଖାଇବିନି ଆଉ ଯଦି ଡାକିଲେ ମାମା ଆସ ଖାଇଦେଛୁ ଡାକିଲେ ଏ ବାପା ଖାଇନାହାନ୍ତି ହଁ ଦେଇଥିଲେ 5 ଟଙ୍କା ନୋଟ ଗୋଟେ ଆଉ ଟଙ୍କାଟେ ପାମ୍ପଡ଼ ଲୋକଟେ ପଛପଟେ କଣ ଲାଗିଛି କଣ ଲାଗିছিল ପତ୍ର ମିଠା ଗୋଟେ ଠୁଙ୍ଗିରେ ନେଇକି ଆସିଛନ୍ତି What is this? Hey, what is this? Chili. Meetha? Chili gobi. Puri. Meetha? Puri uttunai. What is that? That is ghanto. Hey! Che! This is gunda pamporo. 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 ମିଠା ଟା କଣ ହଳଦିଆ ହଳଦିଆ ଦେଖା ଯାଉଛି ଅଣ୍ଡା ଟା କଣ ହଳଦିଆ ହଳଦିଆ ଦେଖା ଯାଉଛି କଞ୍ଚା ଅଣ୍ଡା ଖାଉଛ ନା ବ୍ରାହ୍ମଣର କେବଳ ଖାଇଲି